ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବବର୍ଷ 2025ର ପ୍ରଥମ ସକାଳରେ ମୁଁ ଚାଲି ଆସିଛି ବାବା ଭୂଷଣ୍ଡେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଥିବେ, ଏସିଆ ମହାଦେଶର ସବୁଠୁ ବଡ଼ ଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମନ୍ଦିର, ଯାହାକି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ଆପଣମାନେ ଜାଣିଥିବେ। ଆଉ ଆଜି ସୁଯୋଗ ମିଳିଥିବାରୁ ମୁଁ ପଳେଇ ଆସିଛି ବାବା ଭୂଷଣ୍ଡେଶ୍ୱର ମନ୍ଦିରକୁ ଦର୍ଶନ କରିବା। ବହୁତ ଦିନ ବର୍ଷ ଆଗରୁ, ବହୁତ ବର୍ଷ ମାନେ 3-4 ବର୍ଷ ଆଗରୁ ମୁଁ ଆସିଥିଲି। ତାପରେ ଯେହେତୁ ଦିଲ୍ଲୀରେ ରହୁଛି, ସେଠି ମାନେ ସୁଯୋଗ ପାଇପାରେନି। ଆର ବର୍ଷ ନ୍ୟୁ ଇୟର୍ରେ ସେଠି ଥିଲି। ଏ ବର୍ଷ ନ୍ୟୁ ଇୟର୍ ଯେହେତୁ ଓଡ଼ିଶା ଅଛି, ସୁଯୋଗକୁ ହାତ ଛଡ଼ା କରିବା କଥା ଜମା ନୁହଁ। ତେଣୁ ମା, ଭଉଣୀ ଆଉ ପାଖ ମା ମଉସା ମାଉସୀଙ୍କ ସହ ଆମେ ପୁରା ବଡ଼ି ଭୋରରୁ ପୁରା ପ୍ରଥମ ଆମେ ଭାବିଲୁ ଯେ ପ୍ରଥମେ ବାବାଙ୍କୁ ଦର୍ଶନ କରିକି ହିଁ ଦିନ ଆରମ୍ଭ କରିବୁ। ତେଣୁ ପଳେଇ ଆସିଲୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ, ମାନେ ଲକ୍ଷ୍ମୀ ବସ୍ରେ ବସିକିନା ଆସିଲୁ, ଯେଉଁଟାକି ଆମ ମୋହନ ମାଝୀ ସରକାରଙ୍କ ଇଏରୁ ବନା ହେଇଛି ଗାଁ ଗାଁରେ, ପ୍ରତି ଗାଁ ଗାଁରେ। ତେଣୁ ଲକ୍ଷ୍ମୀ ବସ୍ରେ ବସିକି ପଳେଇଲୁ। ବହୁତ ଗହଳି ଥିଲା, ହେଲେ ବି ତା ମଜା ଅଲଗା। ଗାଁରେ ତା ମଜା ଅଲଗା ଥିଲା। ଆମେ ପଳେଇ ଆସିଲୁ। ତାପରେ ଏଇଠି ଦେଖିପାରୁଥିବେ, ଆମେ ଫଳ ଛଡ଼ା ଛୁଡ଼ି କରିକିନା ସେଇଠି ମାନେ ଭୋର ଭୋର ପହଞ୍ଚି ଯାଇଛୁ ନା, ତା ଭାଇବ୍ସ ପୁରା ବଢ଼ିଆ। ପୋଖରୀ ଦେଖନ୍ତୁ, କଇଁ ପୋଖରୀ, ପଦ୍ମ ପୋଖରୀ, ପୁରା ବହୁତ ବଢ଼ିଆ ଲାଗୁଥାଏ। ତାପରେ ଭଜନ ବି ବାଜୁଥାଏ, ମାନେ ବାବାଙ୍କ ଭଜନ ବାଜୁଥାଏ। ଏପଟରେ ବାବାଙ୍କ ପୂଜା ଆରତି ବହୁତ ଶୀଘ୍ର ଷ୍ଟାର୍ଟ ହେଇଥାଏ। ଆମେ 6ଟା, ଭୋର 6ଟା, 6:30ରେ ପହଞ୍ଚିଗଲୁ ସେଇଠି ପୁରା। ତାପରେ କେତେ ବଢ଼ିଆ ଭାଇବ୍ସ, ମାନେ ମୋତେ ତ ବହୁତ ଭଲ ଲାଗିଲା, କାହିଁକି ନା ନୂଆ ବର୍ଷର ଫାର୍ଷ୍ଟ ସକାଳ ଏତେ ଭୋର ଭୋର ଉଠିକିନା ବାବାଙ୍କୁ ଦର୍ଶନ କରିବା, ଓହୋ, ଭାଗ୍ୟରେ ଥିଲେ ମିଳେ। ମୋତେ ଭଲ ଲାଗିଲା ବହୁତ। ତାପରେ ପଳେଇ ଆସିଲୁ। ଦେଖିପାରୁଥିବେ, ବହୁତ ମାନସିକ ବନ୍ଧା ହେଇଛି ବାବାଙ୍କ ଘରେ, ବହୁତ ମାନ୍ୟତା ଅଛି, ପୁରାତନ କଥା ବହୁତ ଅଛି। ତେଣୁ ବାବାଙ୍କର ମହିମା ତ ବହୁତ ଅପାର, କହିଲେ ତ ସରିବନି। ତେଣୁ ଆମେ ଚାଲିଗଲୁ, ପୂଜା କରିଦେଲୁ, ଦୀପ ଆଳତି, ଆଉ ସବୁ ଶ୍ରଦ୍ଧାଳୁମାନେ ବି ପହଞ୍ଚିଗଲେ। ତାପରେ ପଇଡ଼ ଇଏ କରିକିନା ନନା ପୂଜା କରିଦେଲେ ସବୁ। ତାପରେ ପୂଜା ହେଇସାରିଲା। ଆମେ ତ ଭୋର ଭୋର ପହଞ୍ଚିଲୁ, ଟିକେ ଭିଡ଼ କମ୍ ଥିଲା, ତଥାପି ବହୁତ ଭଲ ଲାଗୁଥିଲା। ତାପରେ ତ ବହୁତ ଭିଡ଼ ହେଇଯିବ, ତେଣୁ ଆମେ ଜଲ୍ଦି ପଳେଇ ଆସିଲୁ ବାବାଙ୍କ ଦର୍ଶନ ପାଇଁ। ତେଣୁ 2025 ସମସ୍ତଙ୍କ ମଙ୍ଗଳମୟ ହଉ, ସୁଖ ଶାନ୍ତି ସମସ୍ତଙ୍କୁ ମିଳୁ। ସମସ୍ତଙ୍କ ପାଇଁ ଡାକିଦେଲି, ଫ୍ୟାମିଲି ପାଇଁ ଡାକିଦେଲି, ଆଉ ଆମ ପାଇଁ କ'ଣ, ସମସ୍ତଙ୍କ ଭିତରେ ତ ମୁଁ ରହୁଛି ନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ବାବା ସମସ୍ତଙ୍କ ମଙ୍ଗଳ କରିବେ, ମୋର ବିଶ୍ୱାସ, ଆଶା କ'ଣ, ବିଶ୍ୱାସ। ତେଣୁ ସେଠୁ ପୂଜା ସାରିକିନା ଆମେ ଆସିଲୁ। ତାପରେ ମନ୍ଦିରରେ ଟିକେ ପରିକ୍ରମା କରିଦେଲୁ। ମନ୍ଦିର ପରିକ୍ରମା ନ କଲେ ତ ଭଲ ଲାଗେନି। ତିନିଥର ପରିକ୍ରମା କରିଦେଲି। ତାପରେ ମନ୍ଦିର ପରିକ୍ରମା କରିସାରିଲା ପରେ ଚାଲି ବାବାଙ୍କ ବାହାନ ଟିକେ ଦର୍ଶନ କରି ସେଠି ଟିକେ ପରିକ୍ରମା କରିଦେବା ପାଇଁ। ସେଠି ମନ୍ଦିରରେ ଏତେ ପାବନ ଲାଗୁଥିଲା, ଏତେ ବଢ଼ିଆ ଭଜନ ସଂକୀର୍ତ୍ତନ, ଓହୋ ହୋ, ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ। ତାପରେ ଏଠି ବାବାଙ୍କ ବାହାନ ପାଖରେ ଟିକେ ପରିକ୍ରମା କରିଦେଲି। ପରିକ୍ରମା କରିସାରିଲା ପରେ ଆମେ ପୁଣି ଫେରିବା ପାଇଁ ବାହାରିଲୁ, କିନ୍ତୁ ମୋତେ ସେ ଜାଗା ଛାଡ଼ି ଯିବା ପାଇଁ ଆଦୌ ସତରେ ପୁରା ଲିଟରାଲି ଇଚ୍ଛା ହେଉନଥିଲା, କାହିଁକି ନା ଏତେ ବଢ଼ିଆ ଇଏ। ମୁଁ କହିଲି, ମୁଁ ରହିଯାଉଛି, ଟିକେ ସମୟ ପରେ ମୁଁ ଯେଉଁଠି ପାଇବି ସେଇଥିରେ ପଳେଇବି। ମା କହିଲେ, ନାଇଁ ନାଇଁ, ଆସିଛେ ଆଉ ପୂଜା ତ କରିସାରିଲୁ, ବାବାଙ୍କୁ ଦର୍ଶନ କରିସାରିଲୁ, ସବୁ ଭଲରେ ଭଲରେ ଗଲା, ଏବେ ଯିବା। ହଉ, ଠିକ୍ ଅଛି। ତାପରେ ଦର୍ଶନ ସାରି ପୁଣି ଆମେ ଚାଲି ଆସିଲୁ। ଦେଖିପାରୁଥିବେ, ଏଠି ପୁଣି ଭିଡ଼ ଜମିଗଲାଣି। ପୁଣି ସେ ଲକ୍ଷ୍ମୀ ବସ୍ରେ ଯିବେ, କାହିଁକି ନା ସେଇଟା ଡାଇରେକ୍ଟ ଆମ ଘର ପାଖରୁ ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ନେଇଯାଉଛୁ। ଭିଡ଼ ହେଉ ପଛେ, କିନ୍ତୁ ସେଇଥିରେ ଯିବେ। ବହୁତ ଭିଡ଼ ହେଉଥିଲା। କିଛି ନାହିଁ, ଆମେ ପଳେଇଲୁ, କାହିଁକି ନା ସେଥିରେ ବି ମଜା ଅଲଗା, ଗାଁ ଭାଇବ୍ସ। ଯିଏ ଯେଉଁମାନେ ସବୁ ଟାଉନରେ ରୁହନ୍ତି, ମାନେ ଗାଁର ସବୁ କିଛି ମିସ୍ କରନ୍ତି। ମୁଁ ବି ମିସ୍ କରୁଥିଲି। ଦେଖନ୍ତୁ, ଏଇ ମାନେ ବସ୍ ଭିତରେ ରହିକି ଟିକେ ମଇଁଷି ମାନେ ଯିବାର ଭ୍ୟୁ ଟିକେ ବି ମୁଁ ଉଠେଇଦେଲି ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ। ଦେଖିପାରୁଥିବେ, କେତେ ବଢ଼ିଆ ଝିଲ୍, ତାପରେ ପୋଖରୀ, ଗ୍ରୀନ୍ ଗ୍ରୀନ୍, ଆଉ ଖରା ବି ବାହାରି ନଥାଏ ଏତେ ଭୋର। ବସ୍ରେ ଦେଖୁଥିବେ, ମୁଁ ଛିଡ଼ା ହେଇକି ଯାଇଥିଲି, ଛିଡ଼ା ହେଇକି ଆସିଲି। ବହୁତ ଭିଡ଼, ତଥାପି ବହୁତ ଭଲ ଲାଗିଲା। ଲାଷ୍ଟରେ ଜୟ ଜଗନ୍ନାଥ।